ଭାଇ ଦେଖନ୍ତୁ, ଗଛରୁ ପାଣି ଝରୁଛି। ଇଏ ରାମ ରୁଦ୍ରାକ୍ଷ ଗଛ ଦେଖିପାରୁଥିବେ, ସତ୍ୟ ଯୁଗର ଗଛ। ଦେଖନ୍ତୁ, ଦେଖନ୍ତୁ, ଏଇଠି ଦେଖନ୍ତୁ, ପାଣି ଝରୁଛି। ସତ୍ୟ ଯୁଗର ଗଛ, ରାମ ରୁଦ୍ରାକ୍ଷ ଗଛ। ଦେଖନ୍ତୁ, ପାଣି କେମିତି ଝରୁଛି ଦେଖନ୍ତୁ। ଏ ଗଛର ପାଣିକି ପିଇକି ମାନେ ଲୋକମାନେ ରୋଗ, ଯେକୌଣସି ରୋଗ ହୁଏ, ଭଲ ହେଇଯାଏ। ଦେଖିପାରୁଥିବେ, ଏଇ ସତ୍ୟ ଯୁଗର ଗଛ ଦେଖନ୍ତୁ। ଭାଇ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ସେୟାର କରନ୍ତୁ ସପ୍ତ ଋଷିଙ୍କ ନାଁରେ। ଜୟ ଜଗନ୍ନାଥ। ଭାଇମାନେ, ଦେଖିପାରୁଥିବେ, ଏଇଟା ଆଜି ଆପଣଙ୍କୁ ଦେଖେଇବାକୁ ଯାଉଛି। ଏଇଟା ହେଉଛି ସପ୍ତ ଋଷିଙ୍କ ସ୍ଥାନ। ଇଏ ସତ୍ୟ ଯୁଗର ମଠ ଦେଖନ୍ତୁ, ଦେଖିପାରୁଥିବେ। ଦେଖନ୍ତୁ, ସପ୍ତ ଋଷି ଦେଖିପାରୁଥିବେ। ଆଉ ଗୋଟେ ଭଲ ଦୃଶ୍ୟ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେମିତି ଏ ସପ୍ତ ଋଷିଙ୍କର ମାନେ ସୁନ୍ଦରତା ଏଇଠି ଦେଖିପାରୁଥିବେ। ପ୍ରଥମ ସୂର୍ଯ୍ୟ ଆଉ ଚନ୍ଦ୍ରର ପ୍ରଥମ କିରଣ ହେଉଛି ଏଠି ପଡ଼େ ସପ୍ତ ଋଷିରେ, ଦେଖିପାରୁଥିବେ। ଆସନ୍ତୁ, ଆପଣ ଦେଖୁଛି ରାମ ରୁଦ୍ରାକ୍ଷର ମହତ୍ଵ। ଇଏ ହେଉଛି ରାମ ରୁଦ୍ରାକ୍ଷ ଗଛ, ଦେଖିପାରୁଥିବେ। ଇଏ ଗଛରେ ପାଣି ଝରେ। ଇଏ ସତ୍ୟ ଯୁଗର ଗଛ, ଦେଖିପାରୁଥିବେ। ଏ ଗଛରୁ ପାଣି ଝରେ, ପାଣି ବି ଝରୁଛି ଦେଖନ୍ତୁ, ଦେଖଉଛି ଦେଖନ୍ତୁ, ପାଣି ଝରୁଛି ଗଛରୁ ଦେଖନ୍ତୁ। ଇଏ ଗଛରୁ ପାଣି ପିଇକି ଯେତେ ଲୋକମାନଙ୍କର ରୋଗ ବ୍ୟାଧି ଭଲ ହୁଏ, ଯାହାକୁ ଯେକୌଣସି ରୋଗ ହେଉଥିବ ଭଲ ହେଇଯିବ। ଦେଖନ୍ତୁ, ଏ ଗଛ ସତ୍ୟ ଯୁଗର ଗଛ ଦେଖିପାରୁଥିବେ। ପୂଜା ବି ହେଉଛନ୍ତି ଦେଖନ୍ତୁ। ଏଠି ଠାକୁର ଠାକୁରାଣୀ ସ୍ଥାପନା ଦିଆହେଇଛି ଦେଖନ୍ତୁ। ଏ ଗଛ ରାମ ରୁଦ୍ରାକ୍ଷ ଗଛ, ଏ ସତ୍ୟ ଯୁଗର ଗଛ ଦେଖନ୍ତୁ। ଆଉ ପାଣି ଦେଖୁଛି ଝରୁଛି ଦେଖନ୍ତୁ, ଦେଖିପାରୁଥିବେ, ପାଣି ଝରୁଛି ଏ ଗଛର ପାଣି। ଆଉ ଗୋଟେ ଅନୋଖି ଦୃଶ୍ୟ ଦେଖାଉଛି ଦେଖନ୍ତୁ। ଆପଣ ତ ଦେଖିଲେ ତ ଏ ସୁନ୍ଦରତା। ଆପଣଙ୍କୁ ଇଏ ଭିଡ଼ିଓ ଭଲ ଲାଗିବନି, କାରଣ ଏଇଠି ଠାକୁରଙ୍କର କଥା ଅଛି। ଆପଣଙ୍କୁ ଭଲ ଲାଗିବନି ଏ ଭିଡ଼ିଓ, ଆପଣ ଏଇ ଭିଡ଼ିଓକୁ ସେୟାର କରିବେନି, ମୁଁ ଜାଣିଛି। କିନ୍ତୁ ଇଏ କୌଣସି ଝିଅ କି ଅଲଗା ଡ୍ୟାନ୍ସ ଫ୍ୟାନ୍ସ ହେଇଥିଲେ ଆପଣ ନିଶ୍ଚିନ୍ତ ସେୟାର କରିଥାନ୍ତେ। ଦେଖନ୍ତୁ, ରାମ ରୁଦ୍ରାକ୍ଷ ଗଛ ଆଉ ଦୃଶ୍ୟ ଦେଖନ୍ତୁ, କେମିତି ଜହ୍ନ ସହ ଆସୁଛି ଦେଖନ୍ତୁ। ଇଏ ଭିଉ ଦେଖିବାକୁ ମାନେ ଭାଗ୍ୟରେ ଥିଲେ ମିଳେ ନିଜ ଆଖିରେ ଦେଖିବାକୁ। ମନ୍ଦିର ଦେଖିପାରୁଥିବେ, ଚନ୍ଦ୍ର ଦେଖିପାରୁଥିବେ, ସୂର୍ଯ୍ୟ ଚନ୍ଦ୍ର ଆଉ ଜହ୍ନ ଦେଖନ୍ତୁ। ଏ ଗଛ ଆହୁରି ଦେଖଉଛି ଦେଖନ୍ତୁ, ପାଣି କେମିତି ଝରୁଛି ଦେଖନ୍ତୁ, ଦେଖନ୍ତୁ, ପାଣି ଝରୁଛି ଦେଖନ୍ତୁ, ପାଣି ଝରୁଛି ଗଛରୁ ଦେଖନ୍ତୁ। ଆଉ ପାଣି ଝରୁଛି ଦେଖନ୍ତୁ। ଇଏ ରାମ ରୁଦ୍ରା ଗଛ, ରୁଦ୍ରାକ୍ଷ ଗଛ ଦେଖନ୍ତୁ। କେବେ ଦେଖିନଥିବେ, ଦେଖନ୍ତୁ, ପ୍ରଥମ ଥରକ ଆପଣଙ୍କୁ ଦେଖାଉଛି। ପାଣି ଝରୁଛି ଦେଖନ୍ତୁ ଗାଇସ୍, ଦେଖି ଆଶ୍ଚର୍ଯ୍ୟ ହେଇଯିବେ। ରାମ ରୁଦ୍ର ଗଛ ଦେଖିପାରୁଥିବେ, ପୂଜା ହେଉଛନ୍ତି ଏଠି ଦେଖନ୍ତୁ। ଏଇଟା ସପ୍ତ ଋଷିଙ୍କ ସ୍ଥାନ ଦେଖନ୍ତୁ, ସତ୍ୟଯୁଗର ମଠ। କେହି ଜାଣିନାହାନ୍ତି ଲୋକ, ଆଉ ପ୍ରାୟ ମାନେ ବୟସ୍କ ଲୋକ ଜାଣିଛନ୍ତି ଏ ବିଷୟରେ, ସପ୍ତ ଋଷିଙ୍କ ବାରେ। ଏଇଟା ହେଉଛି ତାଙ୍କର ମାନେ ସତ୍ୟଯୁଗର ମଠ। ଆଉ ଏଠିକି ରାମ ଆସିଥିଲେ। ଆଉ ଏଇଠି ପାଖାପାଖି ଅଛି ଯଜ୍ଞ, ଯଜ୍ଞ ବେଲଣା ଅଛି, ସେଠି ଯଜ୍ଞ କରିଥିଲେ। ଏବେ ବି ସେଠି ଯଜ୍ଞ କୁଣ୍ଡ ଅଛି, ରାମଙ୍କର ସତ୍ୟଯୁଗର ଯଜ୍ଞ କୁଣ୍ଡ ଦେଖିପାରୁଥିବେ। ଇଏ ଗୋଟେ ନୂଆ ଗଛ ଦେଖିକି ଆପଣ ଆଶ୍ଚର୍ଯ୍ୟ। ଦେଖ, ପାଣି ଝରୁଛି ମାନେ ଦେଖନ୍ତୁ। ଆଉ ଶୁଣି ନାରଦ ଉବାହେଲେ, ମିଥ୍ୟା ତ କହୁଛ ବୋଇଲେ, ଦେହକୁ ଦେହ ଲାଗେ ଯେବେ, କଥା ଏ ପୁଛିବି ମୁଁ କେବେ। ଭିଡ଼ିଓଟା ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର ବି କରନ୍ତୁ। ସପ୍ତ ଋଷିଙ୍କ ନାମରେ ସେୟାର କରନ୍ତୁ ପ୍ଲିଜ୍। ଏ କଥା ସମସ୍ତେ ଜାଣନ୍ତୁ, ମୁଁ ଚାହୁଁଛି ଏ କଥା ସମସ୍ତେ ଜାଣନ୍ତୁ ଏ ବିଷୟରେ, ସପ୍ତ ଋଷି ଏଠି ଅଛନ୍ତି ବୋଲି। ଆଉ ମୋର ଭାଇ ଓ ଭଉଣୀମାନେ, ଯେଉଁମାନେ ଦେଖୁଛନ୍ତି ଏ ଭିଡ଼ିଓଟା, ସେୟାର କରନ୍ତୁ ପ୍ଲିଜ୍। ଆଉ କୌଣସି ଆପଣ ପ୍ଲିଜ୍ ସେୟାର କରନ୍ତୁ, ଏ କଥା ସମସ୍ତେ ଯେମିତି ଜାଣିପାରିବେ। ଦେଖିପାରୁଥିବେ, ରାମ ରୁଦ୍ରାକ୍ଷ ଗଛ, ଏଥିରୁ ପାଣି ଝରୁଛି ଦେଖିପାରୁଥିବେ। ପ୍ଲିଜ୍ ସେୟାର କରନ୍ତୁ, ଧନ୍ୟବାଦ।